ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରିଯାଅ, ଫଳର ଆଶା କର ନାହିଁ। ଜୀବନରେ ସବୁବେଳେ କର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମେ ତୁମ ନିଜ କର୍ମକୁ ଡରିବା ଉଚିତ, କାରଣ କରିଥିବା କର୍ମର ଫଳ ସ୍ୱୟଂ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ମିଳିଥାଏ ତ କାହାକୁ ଡେରିରେ ମିଳିଥାଏ। ଚେହେରାର ଚାକଚକ୍ୟ ଦେଖି କାହା ସହିତ କେବେ ବନ୍ଧୁ ବାନ୍ଧନ୍ତୁ ନାହିଁ, କାରଣ ମଣିଷ ଦେଖିବାକୁ ଯେମିତି ହୋଇଥାଏ, ପ୍ରକୃତରେ ସେ ସେମିତି ନୁହେଁ। ମଣିଷ ଶରୀର କଳା ହୋଇଥିଲେ ଚଳିବ, ମାତ୍ର ମନ କଳା ହୋଇଥିଲେ ନୁହେଁ। ହାତରେ ହାତ ରଖି ଚାଲିଲେ କେହି କେବେ ବନ୍ଧୁ ହୋଇଯିବେନି। ବାଟରେ ଚାଲିବା ସହ ଯିଏ ଦୁଃଖ ବାଣ୍ଟି ନେଇଥାଏ ଏବଂ ସୁଖକୁ ଦ୍ୱିଗୁଣିତ କରିପାରିଥାଏ, ସେ ହେଉଛି ଆମ ଜୀବନର ପ୍ରକୃତ ବନ୍ଧୁ। ସତ୍ ଜ୍ଞାନ ଆହରଣ କରନ୍ତୁ। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର। ଯେପରିକି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କର। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ ମାର୍ଗ, ସତ୍କର୍ମ କରିଥାଏ, ତା ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, କିନ୍ତୁ ତା ଜୀବନର ଡଙ୍ଗା କେବେ ବୁଡ଼ି ଯାଇନଥାଏ। ଯେତେବେଳେ ପ୍ରଭୁଙ୍କ କୃପା ହୁଏ, ସେତେବେଳେ ଅସହଜ କାମ ମଧ୍ୟ ସମାଧାନ ହୋଇଯାଏ। ବର୍ଷ ବର୍ଷର ଶତ୍ରୁତା ଗୋଟିଏ ମୁହୂର୍ତ୍ତରେ ବନ୍ଧୁତାରେ ବଦଳି ଯାଇଥାଏ। ମନେ ରଖ, ଯେତେ ବଡ଼ ଅଙ୍କ ହେଉନା କାହିଁକି, ଯଦି ଆପଣଙ୍କୁ ସୂତ୍ର ଜଣା ଅଛି, ତାହେଲେ ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ଆସୁନା କାହିଁକି, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ଭଗବାନ କାହାରିକୁ ଦଣ୍ଡ ଦେଇନଥାନ୍ତି, ଆମ କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରିବା ଉଚିତ, କାହିଁକି ନା ଆମ କର୍ମ ହିଁ ଆମକୁ ପରିଚୟ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶରୀରରେ କିଛି ସୁନ୍ଦରତା ନଥାଏ, ସୁନ୍ଦରତା ଥାଏ ବ୍ୟକ୍ତିର କର୍ମ ଉପରେ। ତାର ବିଚାର, ତାର ବ୍ୟବହାର, ତାର ସଂସ୍କାର, ତାର ଚରିତ୍ର। ଜୀବନରେ ଏସବୁ ଅଛି ତ ସେହି ମଣିଷ ଦୁନିଆର ସବୁଠୁ ସୁନ୍ଦର ମଣିଷ ହୋଇଥାଏ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ସେହିପରି ପରିବାର ଥିଲେ ମନ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବାକୁ ପଡ଼ିଥିଲା, କାରଣ ଦୁନିଆରେ ଜନ୍ମ ନେଲେ ହିଁ ଦୁଃଖ ସୁଖ ଉଭୟକୁ ଭୋଗିବାକୁ ପଡ଼ିଥାଏ। ସମସ୍ୟା ଯେତେ ବି ଶକ୍ତିଶାଳୀ ହୋଇନଥାଏ, ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସକାଳ ସୂର୍ଯ୍ୟ ଆଗରେ ତାକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଶରୀର ସୁନ୍ଦର ହେଲେ ମଧ୍ୟ ସୁନ୍ଦର ହେଲେ କେହି କେବେ ସୁନ୍ଦର ହୋଇଯାଇନଥାନ୍ତି। ମଣିଷର ଭଲ କର୍ମ, ବିଚାର, କଥା, ବ୍ୟବହାର, ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆପଣଙ୍କର ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କର ହସ କାହା ଦୁଃଖର କାରଣ ନ ହେଉ। ସବୁବେଳେ ନିଜେ ନିଜକୁ ଯେକୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖ ଦେଇନଥାଏ। ଆମେ ଯେକୌଣସି କର୍ମ କଲେ ମଧ୍ୟ ତାହା ଆମ ଫଳ ଆମକୁ କାହିଁକି ନା ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ଆଗରୁ ଭଲ ଭାବରେ ଭାବିଚିନ୍ତି ବିଚାର କରି କରନ୍ତୁ। ଈଶ୍ୱର ଆମକୁ ସେହି ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ, ଈଶ୍ୱର ଆମକୁ ସେହି ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଲୋଭ, ଘୃଣା, କ୍ରୋଧ ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କ ହୃଦୟ ଜିତିପାରିବେ। ଏହି ଶରୀର ତୁମର ନା ତୁମେ ଶରୀରର? ଏହି ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶରେ ତିଆରି ହୋଇଥାଏ। ଏହା ଦିନେ ଏଥିରେ ମିଶିଯିବା ସମସ୍ତେ। ପୁଣି ତୁମର ଏହି ମିଥ୍ୟା ଗର୍ବ କ'ଣ ପାଇଁ? ଜୀବନରେ ଆଶା ହିଁ ଜୀବନର ବଡ଼ ଦୁଃଖ ହୋଇଥାଏ। ନିଜର କର୍ତ୍ତବ୍ୟ କରିଚାଲ। କିଏ ଦୁଃଖ ଦେବ ନା କିଏ ସୁଖ ଦେବ, ସେ ଚିନ୍ତା କର ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ସହିତ ଜଡ଼ିତ ରହିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।